ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ କାଳସର୍ପ ଦୋଷ ଓ ଏହାର ନିବାରଣାର୍ଥେ ପ୍ରତିକାର। ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ସେଇମାନେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଆପଣମାନେ ଜାଣିଥିବେ, ଶୁଣିଥିବେ କାଳସର୍ପ ଦୋଷ କ'ଣ, କିପରି ଏହାର ସୃଷ୍ଟି ହୋଇଥାଏ। ଆପଣ ଜନ୍ମକୁଣ୍ଡଳୀକୁ ଅନୁଧ୍ୟାନ କରନ୍ତୁ, ଲଗ୍ନ କୁଣ୍ଡଳୀକୁ ଅନୁଧ୍ୟାନ କରନ୍ତୁ। ଲଗ୍ନ କୁଣ୍ଡଳୀରେ ଯଦି ସମସ୍ତ ଗ୍ରହ ରାହୁ ଓ କେତୁଙ୍କ ମଧ୍ୟରେ ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା କାଳସର୍ପ ଦୋଷ ଯୋଗର ଉତ୍ପନ୍ନ ହୋଇଥାଏ। ତ ଏହି କାଳସର୍ପ ଦୋଷର ନାମ ଶୁଣି ସାଧାରଣତଃ ଡରିଯିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମକୁଣ୍ଡଳୀରେ ଏହି କାଳସର୍ପ ଦୋଷ ଥିଲା। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ କିଛି ପ୍ରତିକାର ତଥା ଉପାୟ ସହିତ ମୁଁ ଆସିଛି ଆପଣମାନଙ୍କ ସମ୍ମୁଖକୁ ସେହି ଉପାୟ ସମ୍ପର୍କରେ ଅବଗତ କରାଇବାକୁ। ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳସର୍ପ ଦୋଷର ପ୍ରତିକାର କ'ଣ କ'ଣ ଥାଇପାରେ? ମୁଁ ପ୍ରତିକାର କହିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଯେକୌଣସି ପ୍ରତିକାର କରନ୍ତୁ ନା କାହିଁକି, ହୃଦୟ ସହିତ ବିଶ୍ୱାସ ରହିବା ଅନିବାର୍ଯ୍ୟ ଅଟେ। ଯଦି ହୃଦୟ ସହିତ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ଆପଣ ଯେତେ ପ୍ରତିକାର କଲେ ମଧ୍ୟ ସଫଳତା ପାଇପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ହୃଦୟ ସହିତ, ଆବେଗତାର ସହିତ ଭଗବାନଙ୍କ ପ୍ରତି ବିଶ୍ୱାସ ତଥା ଆପଣଙ୍କ ପ୍ରତିକାର ପ୍ରତି ପୂର୍ଣ୍ଣ ଧ୍ୟାନ ରଖିବା ଉଚିତ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅନୁସାରେ ସାଧାରଣତଃ କାଳସର୍ପ ଦୋଷ ପାଇଁ ତ୍ରିପିଣ୍ଡ ଶ୍ରାଦ୍ଧ, ନାନ୍ଦି ଶ୍ରାଦ୍ଧ, ନାରାୟଣ ବଲି ପୂଜା, ନାଗବଲି ପୂଜା, ଏହିସବୁ କାର୍ଯ୍ୟ, ଏହିସବୁ ପୂଜା ଗୁଡ଼ିକ କରାଯାଇପାରେ। ନାଗବଲି ପୂଜା, ନାରାୟଣ ବଲି ପୂଜା ଯଥାକ୍ରମେ ଦୁଇଟି ପୂର୍ଣ୍ଣକୁମ୍ଭ ସ୍ଥାପନ କରି ବିଷ୍ଣୁ ଓ ଯମଙ୍କ ଷୋଡ଼ଶ ଉପାଚାରରେ ପୂଜା ହୋଇଥାଏ। ପୁଣି ଯଦି ଆପଣମାନେ ନାଗବଲି ପୂଜା କରିବାକୁ ଚାହାନ୍ତି, ସାଧାରଣତଃ ରୂପା ଓ ଲୁହାରେ ନାଗ ଓ ନାଗୁଣୀଙ୍କ ଯୋଡ଼ି ମୂର୍ତ୍ତି ତିଆରି କରି ସେହି ଯୋଡ଼ି ମୂର୍ତ୍ତିକୁ ଦେବଦେବ ମହାଦେବଙ୍କ ମନ୍ଦିରରେ ଦେବଦେବ ମହାଦେବଙ୍କ ସମ୍ମୁଖରେ ପୂଜାର୍ଚ୍ଚନା କରାଇ ରୂପାର ସେହି ନାଗନାଗୁଣୀଙ୍କୁ ମୂର୍ତ୍ତିକୁ ସେହି ସ୍ଥାନରେ ସ୍ଥାପନ କରିବେ ଓ ଲୁହାର ନାଗନାଗୁଣୀ ମୂର୍ତ୍ତିକୁ ସାଧାରଣତଃ ଜଳରେ ବିସର୍ଜନ କରିବେ। ଆଉ ଆପଣଙ୍କ ହୃଦୟର ସହକାରେ ଭାବିବେ ଯେ କାଳସର୍ପ ଦୋଷରୁ ସାଧାରଣତଃ ଭଗବାନ, ହେ ଭଗବାନ, ହେ ଦେବଦେବ ମହାଦେବ, ମୋତେ ମୁକ୍ତି କରନ୍ତୁ। ଏହା ଅନ୍ତରାତ୍ମାର ସହିତ ଭାବି ଆପଣମାନେ ସେହି ନାଗବଲି ପୂଜା ଦ୍ୱାରା ତଥା ନାଗ ପୂଜା ଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ପୁଣି ସାଧାରଣ ପ୍ରତିକାର ମୁଁ କେତୋଟି କହିବାକୁ ଯାଉଛି। ଯେଉଁମାନେ ଅକ୍ଷମ ସେହି ପୂଜାର୍ଚ୍ଚନା କରିବା ପାଇଁ, ଯେଉଁମାନେ ଅକ୍ଷମ, ସାଧାରଣତଃ ସାଧାରଣ ପ୍ରତିକାର ଦ୍ୱାରା ମଧ୍ୟ କାଳସର୍ପ ଦୋଷର ନିବାରଣ କରାଯାଇପାରିବ। ସାଧାରଣତଃ ରୁଦ୍ରାଭିଷେକ କରିବା ଉଚିତ। ଏହା ସହିତ ନବଗ୍ରହ ଶାନ୍ତି ହୋମ କରଣୀୟ। ନବଗ୍ରହ ଶାନ୍ତି ହୋମ ଶେଷରେ ରାହୁ କେତୁଙ୍କ ଶାନ୍ତି କରଣୀୟ, ଦାନ କରଣୀୟ। ଏହିସବୁ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବା ଉଚିତ। ପୁଣି ନାଗପଞ୍ଚମୀ ଦିନ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରିବା ଉଚିତ। ଆଉ ମଧ୍ୟ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ସର୍ବୋତ୍କୃଷ୍ଟ ଉପାୟ ହେଲା ସାଧାରଣତଃ ପ୍ରତ୍ୟହ 7 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଦିମାତା ଗାୟତ୍ରୀଙ୍କ ମନ୍ତ୍ର ପ୍ରଭାବରେ ସାଧାରଣତଃ ସମସ୍ତ ଦୋଷ ତଥା ଭୂତ ପ୍ରେତ ସମସ୍ତ ପ୍ରକାରର କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପୁଣି ଆପଣମାନେ ଜାଣିଛନ୍ତି କେତୁଙ୍କ ଅଧିଦେବତା ଗଣେଶ ଅଟନ୍ତି। ପ୍ରତ୍ୟହ ଗଣେଶଙ୍କ ପୂଜାର୍ଚ୍ଚନା କରିବା ଉଚିତ। ପୁଣି ମାତା ପାର୍ବତୀଙ୍କ ସହିତ ଦେବଦେବ ମହାଦେବଙ୍କୁ ପ୍ରତ୍ୟହ ଧଳା ଫୁଲ ଅର୍ପଣ କଲେ ସାମାନ୍ୟତଃ ତାଙ୍କ ଦଶା ଅନ୍ତର୍ଦଶାରେ ମିଳୁଥିବା କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ରାହୁର ପ୍ରତୀକ ଭାବେ କୁକୁର, ମାଛ ତଥା ପକ୍ଷୀମାନଙ୍କୁ ଆପଣମାନେ ଖାଦ୍ୟ ପ୍ରଦାନ କରିବା ଉଚିତ। ପ୍ରତ୍ୟହ ହନୁମାନ ଚାଳିଶା ପଠନ କରିବା ଉଚିତ। ଏହା ସହିତ ଜେଜେବାପା ଜେଜେମା, ଯାହାକି ରାହୁ ଓ କେତୁଙ୍କ ପ୍ରତୀକ, ତାଙ୍କ ସେବା ଯତ୍ନ କରିବା ଉଚିତ, ତାଙ୍କୁ ଆଦର କରିବା ଉଚିତ। ତାଙ୍କୁ ଅନାଦର କଲେ ରାହୁ ଓ କେତୁଙ୍କ ଅଶାନ୍ତି ଆପଣଙ୍କ ଶରୀର ଉପରେ ବିରାଜମାନ କରିବ, ଯାହାଦ୍ୱାରା କି ତାଙ୍କ ଦଶା ଅନ୍ତର୍ଦଶା ଆପଣଙ୍କର ଦୁଃଖ ଯନ୍ତ୍ରଣାରେ କଟିବାର ଅଧିକ ସମ୍ଭାବନା ରହିଛି। ପୁଣି କୁକୁରକୁ ବାଡ଼େଇବା ଅନୁଚିତ। ରାହୁର ପ୍ରତୀକ ହେଲେ କୁକୁର। କୁକୁରଙ୍କୁ ଯଦି ବାଡ଼ଉଛନ୍ତି, ଆଜି କାଳସର୍ପ ଦୋଷ ଅଛି, ତାହେଲେ ନିଶ୍ଚିତ ଭାବରେ ଏହା ବର୍ଣ୍ଣିତ ଯେ ଆପଣମାନେ କାଳସର୍ପ ଦୋଷରୁ ମୁକ୍ତି ପାଇପାରିବେ ନାହିଁ। ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ସତର୍କ ରହିବା ଉଚିତ। ପୁଣି ପ୍ରତ୍ୟହ ନବଗ୍ରହ ସ୍ତୋତ୍ର ପାଠ କରିବା ସହିତ ରାହୁ ଓ କେତୁଙ୍କ ଯନ୍ତ୍ର ସ୍ଥାପନ କରି ବୀଜମନ୍ତ୍ର ପାଠନ କରି ଧଳା ଫୁଲ କିମ୍ବା ନୀଳ ଫୁଲ ଅର୍ପଣ କରିବା ଉଚିତ। ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରଣୀୟ। ଏହା ସହିତ ସତ୍ୟ ପଥରେ ଅଗ୍ରଗତି କରିବା ଉଚିତ। ଆପଣଙ୍କ ମନରେ ଯଦି କୂଟ କପଟ ସ୍ୱଭାବ ରହିଥାଏ, ନିଶ୍ଚିତ ଭାବରେ କାଳସର୍ପ ଦୋଷର ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିବ। ସେଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ସତର୍କ ରହିବା ଉଚିତ। ଆଉ ମୁଖ୍ୟ କଥା ହେଲା, ଯଦି ଲଗ୍ନ ଉପରେ ରାହୁଙ୍କ ଦୃଷ୍ଟି କିମ୍ବା କେତୁଙ୍କ ଦୃଷ୍ଟି ରହୁଛି, ତାହେଲେ ଲଗ୍ନାଧିପତିଙ୍କ ଧାତୁ ତଥା ରତ୍ନ ଧାରଣ କରି ଆପଣ ସାଧାରଣତଃ ଆପଣ ଜୀବନ କ୍ଷେତ୍ରରେ କାଳସର୍ପ ଦୋଷ ଥିଲେ ମଧ୍ୟ ଏକ ସୁପଥରେ ଗତି କରିପାରିବେ, ଆପଣ ଜୀବନ ଶୈଳୀକୁ ଆଗେଇ ନେବେ। ଏହା ଏଗୁଡ଼ିକ ଥିଲା ସାଧାରଣତଃ କାଳସର୍ପ ଦୋଷର ନିବାରଣାର୍ଥେ ପ୍ରତିକାର। ଆପଣମାନେ ଏହି ପ୍ରତିକାର ଗୁଡ଼ିକ କରିଚାଲନ୍ତୁ। ନିଶ୍ଚିତ ଭାବରେ ଯଦି ଆପଣଙ୍କ ହୃଦୟରେ ଭଗବାନଙ୍କୁ ସ୍ଥାନ ଦେଲେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଚଲାପଥରେ କୁସୁମିତ କରିଦେବେ। ଏହା ଥିଲା ଆଜିର ବିଶେଷ ବିବରଣୀ କାଳସର୍ପ ଦୋଷର ନିବାରଣାର୍ଥେ ପ୍ରତିକାର। ପୁଣି ଅନ୍ୟ ଭିଡ଼ିଓରେ ଅନ୍ୟ କୌଣସି ଉପାୟ ଧରି ଆସିବି ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆପଣମାନଙ୍କ ସମ୍ମୁଖକୁ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ହେଉ। ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।